ଜାଣନ୍ତୁ ପଞ୍ଚଗବ୍ୟ ଦୀପ, ପାଳନ୍ତୁ ସବୁଜ ଦୀପାବଳି। ଏହି ବାର୍ତ୍ତା ନେଇ ଆରମ୍ଭ ହୋଇଛି ଦୀପାବଳିର ପ୍ରସ୍ତୁତି। ଯେଉଁ ହାତ ଦିନେ ବସ୍ ଷ୍ଟାଣ୍ଡ ରେଲୱେ ଷ୍ଟେସନରେ ଜରି ପ୍ଲାଷ୍ଟିକ ବୋତଲ ଗୋଟାଉଥିଲା, ଏବେ ସେହି ହାତରେ ନିଜ ଜୀବନ ପଥକୁ ଆଲୋକିତ କରିବାକୁ ଗୋବର, ଗୋମୂତ୍ର, ଦହି, କ୍ଷୀର ଓ ଘିଅର ମିଶ୍ରଣକୁ ନେଇ ତିଆରି କରୁଛନ୍ତି ପଞ୍ଚଗବ୍ୟ ଦୀପ, ଯାହାକୁ ତିଆରି କରିଛନ୍ତି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବସ୍ତିର 150 ପିଲା। ଆସୁଛି ଆଲୋକର ପର୍ବ ଦୀପାବଳି। ମା କାଳୀଙ୍କ ଆଗମନକୁ ନେଇ ଆରମ୍ଭ ହେଲାଣି ସବୁଠି ଆୟୋଜନ। ବଜାରରେ ଜମିଛି ମାଟି ଦୀପଠୁ ଆରମ୍ଭ କରି ଚାଇନା ଦୀପର ସମ୍ଭାର। ଏପଟେ କିନ୍ତୁ ନିଜ ଭବିଷ୍ୟତକୁ ଆଲୋକିତ କରିବାକୁ ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବସ୍ତିରେ ରହୁଥିବା କୁନି କୁନି ପିଲା। ପରିବେଶ ଅନୁକୂଳ ଦୀପ ତିଆରି କରିବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଦାନ କରିଛନ୍ତି ରାଜଧାନୀର ବିଭିନ୍ନ ବସ୍ତିର କୁନି କୁନି ପିଲା। ଏହି ଦୀପଗୁଡ଼ିକ କେବଳ ରାଜଧାନୀ ନୁହେଁ, ବରଂ ଭାରତର ରାଜଧାନୀ ନୂଆଦିଲ୍ଲୀରେ ମଧ୍ୟ ବିକ୍ରି ହେଉଛି। ଆମେ ଦୀପାବଳି ସବୁ ବର୍ଷ ଏଠି ଦୀପ ଡିଜାଇନ୍ କରୁ, ମାଟି ଦୀପ ବି ଡିଜାଇନ୍ କରୁ, ଗୋବର ଦୀପ ବି ଡିଜାଇନ୍ କରୁ। ସେଇଟା ହେଉଛି ପଞ୍ଚଗ୍ରବ୍ୟ ଦୀପ, ସେଥିରେ କ୍ଷୀର, ଦହି, ଗୋମୂତ୍ର, ଗୋଲାପ ଜଳ ଆଉ ଘିଅ ମିଶିକି ସେଇଟା ତିଆରି ହେଉଛି। ମୁଁ ଏତିକି ଅନୁରୋଧ ରଖୁଛି ଯେ ଦୀପାବଳିରେ ବାଣ ନ ଫୁଟେଇକି ଦୀପ ଜାଳିକି ଆମ ପରିବେଶକୁ ସୁରକ୍ଷିତ ରଖିବା। ଏଇଟା ପ୍ରଥମେ ଗୋବରକୁ ଶୁଖା ଦିଆଯିବ, ତାପରେ ଶୁଖିଲା ପରେ ତାକୁ ପାଉଡ଼ର କରିବେ। ପାଉଡ଼ର କଲା ପରେ ଗୋଲାପ ଜଳ ମିଶାଇବେ, ଘିଅ ମିଶାଇବେ, ବସା ଦହି ମିଶାଇବେ, ତାପରେ କ୍ଷୀର ମିଶାଇବେ, ତାପରେ ଗୋମୂତ୍ର ମିଶାଇବେ। ମିଶାଇଲା ପରେ ଯାଇକି ସବୁ ମିକ୍ସ କରିବେ, ତାପରେ ଯାଇକି ମେସିନ୍ରେ ତିଆରି କରିବେ। ଆମ ପାଖ ଆସିଲା ପରେ ଆମେ ବନେଇକି ଅନେକ ଅନେକ ଜାଗାକୁ ଦେଉଛୁ। ଏବେ ଯେମିତି ଆମେ ଦିଲ୍ଲୀ ଦେଇଥିଲୁ ଏବେ 2-3 ଦିନ ତଳେ 2000 ଦୀପ। ଅନ୍ୟପଟେ ସାମାଜିକ ଅନୁଷ୍ଠାନ ଆଶାଏ ପକ୍ଷରୁ ପ୍ରାୟ 5 ବର୍ଷ ହେବ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଏଭଳି ପ୍ରଶିକ୍ଷଣ ଦିଆଯାଉଛି। ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଏହି ପିଲାମାନେ ସ୍କୁଲ ଛୁଟି ପରେ ସମୟ ନଷ୍ଟ ନକରି ସହରର ବିଭିନ୍ନ ଆପାର୍ଟମେଣ୍ଟ ନିକଟରେ ଷ୍ଟଲ ଖୋଲି ଏହି ସାମଗ୍ରୀଗୁଡ଼ିକ ବିକ୍ରି କରୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ 2000 ପଞ୍ଚଗବ୍ୟ ଦୀପ ଏବେ ନୂଆଦିଲ୍ଲୀର M3M ଫାଉଣ୍ଡେସନ ସହଯୋଗରେ ବିକ୍ରି କରାଯାଉଛି। ଏହି ପଞ୍ଚଗବ୍ୟ ଦୀପର ଦାମ 25 ଟଙ୍କା ରହିଥିବା ବେଳେ ମାଟି ଦୀପର ଦାମ 20 ଟଙ୍କା ରହିଛି। ସେହିପରି ଦୀପାବଳି ଗିଫ୍ଟ ହାମ୍ପର ଦାମ ରହିଛି 150 ଟଙ୍କା। ଆଶାଏ ପକ୍ଷରୁ ପିଲାମାନଙ୍କୁ କ୍ରାଫ୍ଟ ଶିକ୍ଷା ଦିଆଯାଇଥିବା ବେଳେ ଆଗକୁ ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ସାମିଲ କରାଯିବ ବୋଲି ଆଶାଏ ପକ୍ଷରୁ ଏହାର ପ୍ରତିଷ୍ଠାତା ରତ୍ନାକର ସାହୁ କହିଛନ୍ତି। ସେଥିପାଇଁ ଗୋବର ଦୀପର ବହୁତ ଚାହିଦା ବଢ଼ିଛି, କାରଣ ଗୋବର ଦୀପଟା ଆପଣ ଜାଳି ସାରିଲା ପରେ ତାକୁ ଗୋଟେ କମ୍ପୋଷ୍ଟ ହିସାବରେ ମଧ୍ୟ ବ୍ୟବହାର କରିପାରେ। ୟା ଯେଉଁ 5ଟା ଇନଗ୍ରେଡ଼ିଏଣ୍ଟସ୍ ଅଛି ଗୋମାତାଙ୍କର, ସେହି 5ଟା ଇନଗ୍ରେଡ଼ିଏଣ୍ଟସ୍ ନେଇକି ତିଆରି ହେଉଛି, ଯେଉଁଟା ଆମ ଗୋଟେ ପଜିଟିଭ୍ ଭାଇବ୍ ଆରମ୍ଭ କରେ ପରିବେଶରେ। ୟା ମାଧ୍ୟମରେ ପିଲାମାନେ ମୁଖ୍ୟ ସ୍ରୋତ ସହିତ ସାମିଲ ହୋଇପାରୁଛନ୍ତି, ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେତିକି ଦୀପ ବିକ୍ରି ହେଉଛି, ଯାହାର ଯାହା ମୂଲ୍ୟ ରହୁଛି ବିକ୍ରି ମୂଲ୍ୟ, ତାକୁ ପୁରା ଡାଇରେକ୍ଟଲି ପିଲାମାନଙ୍କ ପାଖକୁ ସେ ପଇସାଟା ଯାଉଛି। ତ ସେଇଟା ସେମାନେ ତାଙ୍କର ପାଠପଢ଼ାରେ ଖର୍ଚ୍ଚ କରିପାରୁଛନ୍ତି ବା ତାର ଦୈନନ୍ଦିନ ଖର୍ଚ୍ଚରେ ମଧ୍ୟ ସେମାନେ ତାକୁ ଖର୍ଚ୍ଚ କରିପାରୁଛନ୍ତି। ଏଥର ଜାଣନ୍ତୁ ପଞ୍ଚଗବ୍ୟ ଦୀପ। ବାୟୁମଣ୍ଡଳରେ ଅମ୍ଳଜାନ ବୃଦ୍ଧି ହେବା ସହ ଏଥର ହେବ ସବୁଜ ଦୀପାବଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।